ଏଇଟା ହେଇଥିଲା ଫଳ ମାର୍କେଟ, ଯେଉଁମାନେ ଗରିବ ଦୋକାନୀ ଅଛନ୍ତି ସେମାନଙ୍କ ପାଇଁ ଫଳ ମାର୍କେଟଟା ଗଭର୍ଣ୍ଣମେଣ୍ଟ କରାଯାଇଛି। ଏଇଟା ଆଲଟମେଣ୍ଟ 2016 ଅଛି, ଲାଇଟ୍ କିନ୍ତୁ ଏବେ ଆସିଥିଲା, କିନ୍ତୁ ସିଏ କାହାକୁ ଦିଆଯାଇଛି? ସବୁ ଦୋକାନୀ ପାଇଛନ୍ତି, ପାଇଦେ ଏ ଦୋକାନୀ ପାଇନାହାନ୍ତି, ଅଲଗା ଲୋକ ଅଲଗା ବିଜନେସ୍ରେ ଅଛନ୍ତି, ସେମାନେ ଆଣିକି ଭଡ଼ା ଦେବେ, ସେ ମାସେ ହେଲା ଖୋଲୁନାହାନ୍ତି, ଦେୟାର କିନ୍ତୁ ଅଦର ବିଜନେସ୍। ଆମେ ସେମିତି ନ କରି ଗରିବ ଏବେ 2016 ହେଇଥିଲା କାହାକୁ ଇଏ ଆଲଟମେଣ୍ଟ, ତା ପ୍ରୋସେସ୍ ଆମେ ଦେଖିବା, ସେଟା ତାପରେ ଦେଲେ ଓନ୍ଲି ୱିଲ୍ ଡିସାଇଡ୍ କିଏ ସତରେ ଯଦି ମାନେ ଫଳ ଦୋକାନୀ ସେମାନେ ସେମାନେ ହିଁ ପାଇବେ। ଇଏ ଆଜି କହିଲା ପରେ ଏ ଜିନିଷ କରିଛନ୍ତି। ତାହେଲେ ସେ ସମସ୍ୟା ସମାଧାନ ବହୁତ ଗ୍ୟାସ ହେଉଛି ମ୍ୟାଡମ, ମାନେ ଟୋଟାଲ ପୁରା ଟୋଟାଲ ଅପରିଷ୍କାର ବହୁତ ସିମ୍ପଲ କାମ ଆମେ ଦେଖ ଦୋକାନ କରୁଛି ମାନେ ତାଙ୍କ ଆସୁଛି ଲକ୍ଷ୍ମୀ ଆସୁଛି, ଲକ୍ଷ୍ମୀ ଆରିଆରେ ରହିବେ ନାହିଁ, ଠିକ କ୍ଲିନ୍ କରୁ ଆମେ ନେବେ ଏଠାରୁ ଆମେ ନେବୁ ଆମେ ପଟିସନ ଟିମ୍ ଦରକାର, ଆମେ ଦୁଇଥର ଆସିକି ଆପଣ ଠାରୁ କଲେକ୍ଟ କରିବୁ, ଡଷ୍ଟବିନ୍ରେ ଦିଅ, ମୁଁ ଲୋକମାନଙ୍କୁ ବୁଝାଇଥାନ୍ତା। ସାର୍ ନାହିଁ ମୁଁ ନିଜେ କ୍ଲିନ୍ କରିଥାନ୍ତା।